नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिय। भज गोविंदम स्मर गोविंदम गोविंदम भज मूढ़मते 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 भज गोविंदम स्मर गोविंदम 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 गोविंदम भज मूढ़मते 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 भज गोविंदम स्मर गोविंदम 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 गोविंदम भज मूढ़मते नाथ श्री जगन्नाथ मद्गुरु श्री जगद्गुरु आउ से गुरुंकर अभय चरणारविंदरे ए सेवक विनम्र प्रणाम निवेदन करुछि। अनंत कोटि देवता माने जहांकर चरण रे आश्रय नेइचंती से जगतर नाथ जगन्नाथंकु प्रभु भगवान क्षीर से शिशुनंदंकर स्वरूप रे सेवक प्रणाम निवेदन करुछि। अगणित श्रोता मानू आपण मानकर सेवक गोटे पुत्र भली ए सेवक आपण मान प्रणाम निवेदन निश्चित भाव में उपलब्धि करुच्छे जे आपण माने गोपाल प्रार्थना करुचंती गोपाल को मो गुरुजन माने आशीर्वाद करुचंती उपलब्धि करुच्छे उपलब्धि मनुष्य केमिति करिवो आपण माने हुवंतु किंबा सेवक हुवंतु आम समस्त उपलब्धि केमिति करिवा हाँ जितेबले आम मुहर हस फुटु जितेबले पर्यंत आमे प्रति कार्य सफलता अनुभव करुवा
ଯେତେବେଳେ ପର୍ଯ୍ୟନ୍ତ ଆମେ ସତ ଚିନ୍ତନରେ ସତ ଭାବନାରେ ଯାଉଥିବା ଆମେ ଉପଲବ୍ଧି କରିବା ଯେ ନିଶ୍ଚିତ ଭାବରେ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ କୃପା ଆମ ମଥା ଉପରେ ରହିଛି, ନହେଲେ କେମିତି ହବ? ଆଉ ସେ କୃପାର ବାରିଧି ଭାବରେ ଗୋଟେ ସତ୍ ପଥରେ ଯିବା ପାଇଁ ଜଣେ ରାଜକନ୍ୟା ଯାହାଙ୍କର ନାମ ହେଉଛି ଦେବହୂତି ମନୁ ସତରୂପଙ୍କର କନ୍ୟା ହେଇଥିଲେ ମଧ୍ୟ ଭୟଭୀତ ହେଇନାହାନ୍ତି, ଶଙ୍କା ମନ ଭିତରେ ଆଣିନାହାନ୍ତି, ଆନନ୍ଦରେ ଶାନ୍ତ ପ୍ରଶାନ୍ତ ଚିତ୍ତରେ ସ୍ୱାମୀଙ୍କ ପଛେ ପଛେ କର୍ଦ୍ଦମ ଋଷିଙ୍କ ପଛେ ପଛେ ଯାଉଛନ୍ତି। ଜଙ୍ଗଲରେ ପହଞ୍ଚିଗଲେ ଏବଂ ଜଙ୍ଗଲରେ ପହଞ୍ଚି ଯାଇକି ଦେଖନ୍ତୁ, ଜଙ୍ଗଲରେ ପହଞ୍ଚିବା ପରେ ସ୍ୱାମୀ ତାଙ୍କର କର୍ଦ୍ଦମ ଋଷି କ'ଣ କଲେ? ଋଷିମୁନି ଋଷିମାନେ କ'ଣ କରନ୍ତି? ଭଗବାନଙ୍କୁ ଧ୍ୟାନ କରନ୍ତି। ଯିଏ ବି ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଭଗବାନଙ୍କୁ ଧ୍ୟାନ କରି କ'ଣ କୁହନ୍ତି? ଗୋଟିଏ କଥା ମାଗନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ। ସର୍ବେ ଭବନ୍ତୁ ସୁଖିନଃ, ଜଣେ ସାଧୁ, ଜଣେ ସନ୍ନ୍ୟାସୀ, ଜଣେ ବାବାଜୀ, ଜଣେ ଋଷି, ଜଣେ ମୁନି, ସିଏ କ'ଣ କରୁଛନ୍ତି ନା ସର୍ବେ ଭବନ୍ତୁ ସୁଖିନଃ ବୋଲି କହୁଛନ୍ତି। ସିଏ କହୁନାହାନ୍ତି ହିନ୍ଦୁ ଭବନ୍ତୁ ସୁଖିନଃ, ସିଏ କହୁନାହାନ୍ତି। ଜଣକୁ ଆଧାର କରି କହୁନାହାନ୍ତି ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କ ପାଇଁ ଚିନ୍ତା କରାଯାଉଛି, ସମସ୍ତଙ୍କ ପାଇଁ ହିଁ ପ୍ରାର୍ଥନା କରାଯାଉଛି। ତା ଭିତରେ ମୁସଲିମ ରହିଛନ୍ତି, ତା ଭିତରେ ଖ୍ରୀଷ୍ଟିଆନ ରହିଛନ୍ତି, ତା ଭିତରେ ଜୈନ ରହିଛନ୍ତି, ସବୁ ଧର୍ମାବଲମ୍ବୀମାନେ ରହିଛନ୍ତି। କିନ୍ତୁ ଏ ସବୁ ଧର୍ମ ଭିତରେ ସାର ଧର୍ମ ହେଉଛି ମାନବ ଧର୍ମ। ଏଇ ମାନବ ଧର୍ମ ଗୋଟିଏ କଥା କୁହେ, ସର୍ବେ ଭବନ୍ତୁ ସୁଖିନ, ଯେଉଁଠି ସର୍ବେ ସମସ୍ତଙ୍କର ହିତ ଚିନ୍ତା ନ କରାଯାଏ ତାହା କେବେ ହେଲେ ଧର୍ମ ନୁହଁ, ତାହା କେବଳ ଗୋଟିଏ ମତବାଦ। ବିଶ୍ୱପ୍ରେମୀ ବଳିଆ ମୋର ଗୁରୁଦେବ ଗୋଟିଏ କଥା କୁହନ୍ତି ଯେ ବର୍ତ୍ତମାନ ସମୟ ଆସି ସମନ୍ୱୟବାଦୀ ହୁଅ, ସମନ୍ୱୟ ଭାବରେ ପ୍ରାର୍ଥନା କର। ଇଏ ଗୁରୁ ସେ ଗୁରୁ, ଇଏ ଧର୍ମ ସେ ଧର୍ମ, ଇଏ ମତବାଦ ନୁହଁ। ଆମେ ଅଲ୍ ଆର୍ ସମସ୍ତେ ହେଉଛନ୍ତି ସନାତନୀ, ଆମେ ସମସ୍ତେ ହେଉଛନ୍ତି ସନାତନୀ। ସତ୍ ନାମରେ, ସତ୍ ଚିନ୍ତନରେ, ଆମେ ସତ୍ କର୍ମରେ ଆମେ ସମସ୍ତେ, ଆମେ ମତବାଦକୁ ନେଇ ଆମେ ଅଲଗା ଅଲଗା ବାହାରିକି ଆମେ ଭାବୁଛି ଗୋଟିଏ ଗୋଟିଏ ଭାବୁଛି, ଆମେ ଭାବି ନେଉଛୁ ଯେ ଆମେ ହେଉଛୁ ଅଲଗା ଧର୍ମର, ଆମେ ହେଉଛୁ ଅଲଗା ପରମ୍ପରାର। ନା ନା, ଆମେ ସବୁ ଗୋଟିଏ ମାନବ ଧର୍ମର। ଜାଣିଛନ୍ତି ବୋଲି କର୍ଦ୍ଦମ ଋଷି ବିବାହ ହେଇଥିଲେ ମଧ୍ୟ ତାଙ୍କ ଭିତରେ ଶାନ୍ତ ପ୍ରଶାନ୍ତ ଚିତ୍ତରେ ଏକ ଲୟରେ ସେ ଭଗବାନଙ୍କ ପ୍ରାର୍ଥନା କରୁଛନ୍ତି, ଅଛି କି ନାହିଁ ନିଜ ଦେହ ଉଭୟ ମତ ନ ଜାଣାଇ ସେ ଉଭୟ ମତକୁ ସେ ଭୁଲି ଯାଇକି ପ୍ରଭୁଙ୍କର ଚରଣାରେ ବିନ୍ଦରେ ପ୍ରଣାମ କରି ଧ୍ୟାନସ୍ଥ ହେଇଯାଉଛନ୍ତି। ପତ୍ନୀ ବାଧା ଦେଇନାହାନ୍ତି, ପତ୍ନୀ କ'ଣ ନା ଧର୍ମପତ୍ନୀ, ପତ୍ନୀର ନାଁ ଗୋଟେ ଅଛି କ'ଣ ନା ଧର୍ମପତ୍ନୀ, ପତ୍ନୀ ନାମ କ'ଣ ଧର୍ମପତ୍ନୀ, ଯିଏ ଧର୍ମ କାର୍ଯ୍ୟରେ ସହଯୋଗ କରିବ ଧର୍ମପତ୍ନୀ, ସହଧର୍ମିଣୀ ପୁଣି ଆଇଲା, ଧର୍ମରେ ଯିଏ ସହଯୋଗରେ ରହିଥିବ। ପ୍ରିୟ ସଜ୍ଜନ ସତ କଥାଟିଏ କହୁଛି, ସତ କଥାଟିଏ ମାନେ ମାନେ ମୋ ଆଖିରେ ଦେଖିଛି, ମୋ କାନରେ ଶୁଣିଛି। ପରିବାର ଭିତରେ ରହୁଥିଲେ କୋରୋନା ସମୟ, ଯେଉଁ କୋରୋନା ହେଲା, କୋରୋନା ସମୟରେ ଅଭାବ ପଡ଼ିଗଲା। ସ୍ତ୍ରୀ କହିଲା ମୁଁ ଯାଉଛି, ତମର ତ ରୋଜଗାର କିଛି ନାହିଁ, କହିଦେଇକି ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକି ସ୍ୱାମୀଠାରୁ ଛାଡ଼ିକି ପଳେଇଲା। ଏ ସେବକ ଆପଣମାନଙ୍କୁ ମିଛ କଥା କୁହନି, ଆପଣମାନେ ବି ନିଜେ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ବି ଏମିତି ଘଟଣା ଘଟୁଛି, ଟିଭିରେ ବି ଦେଖନ୍ତୁ। ଏ ସଂସାରରେ ଏଭଳି ଏକ ପରିସ୍ଥିତି ଆଜି ଆସିକି ପହଞ୍ଚି ଯାଇଛି,
ଆମେ ଯେ ଗିନି ଧରିକି କେବଳ ଯେ କୀର୍ତ୍ତନ କରିଦେଲେ ଯେ ସବୁ ସମାଧାନ ହେଇଯିବ ତା ନୁହଁ। ଏ କୀର୍ତ୍ତନ ଭିତରେ ଆମକୁ ନର୍ତ୍ତକୀ ହେବାକୁ ପଡ଼ିବ। ଏ କୀର୍ତ୍ତନ ଭିତରେ ଆମକୁ ଶାସ୍ତ୍ରର କଥାକୁ ବୁଝିବାକୁ ପଡ଼ିବ। ଆଉ ଯଦି ଆମେ ନ ବୁଝିବା ନା, ହଁ ଭଲ କଥାଟିଏ ଆପଣମାନେ ମନେ ରଖିଥିବେ, ଯଦି ନ ବୁଝିବା ନା, ହଁ କ'ଣ ଏ କଥା, ହଁ କାଲି ବି ଆମ ପରିବାରରେ ଏମିତି ହେଇପାରେ, କାଲି ବି ଆପଣଙ୍କ ଜୀବନରେ ଆମ ଜୀବନରେ ବି କାଲି କାହିଁକି ଆମେ ଭାବୁନେ। ମୋର ସେଇଭଳି ପରିସ୍ଥିତି ନ ଆସେ, ମୋ ପୁତ୍ର ମୋତେ ହତାଦର କରି ନପାରେ, କିମ୍ବା ମୋ ବୋହୂ ମୋତେ ଭୁଲ ବ୍ୟବହାର ନ ଦେଖାଇପାରେ। ଏଠି କନିଆକୁ ଉତ୍ତମ ଶିକ୍ଷା ଉତ୍ତମ ସଂସ୍କାର ଦେଇଥିବାରୁ ସହଧର୍ମିଣୀଟି ମାନେ କ'ଣ, ସହଧର୍ମିଣୀ ଧର୍ମପତ୍ନୀ ସେଇଭଳି ଭାବରେ ହେଇପାରିଛି, ସ୍ୱାମୀଙ୍କୁ ସହଯୋଗ କରୁଛି ଧର୍ମ କାର୍ଯ୍ୟରେ, ଯଥା ସମୟରେ ଫୁଲ ଆଣୁଛି, ଯଥା ସମୟରେ ପ୍ରାର୍ଥନା କରୁଛି, ଯଥା ସମୟରେ ରୋଷେଇ କରୁଛି, ଯଥା ସମୟରେ ମାନେ ଫୁଲ ଫଳ ସବୁ ସଂଗ୍ରହ କରୁଛି, ଯଜ୍ଞ ସମିତ ସଂଗ୍ରହ କରୁଛି, ସବୁକିଛି କରୁଛି, ଦିନ ପରେ ଦିନ ବିତି ଯାଉଛି, କଷ୍ଟ ପରିଶ୍ରମ ଦୁଃଖ ସବୁକିଛି ଖାତିର କରୁନି, ପ୍ରସନ୍ନ ବଦନରେ ପ୍ରସନ୍ନ ନୟନରେ ଆନନ୍ଦରେ ସେ ସ୍ୱାମୀଙ୍କ ପାଇଁ ଯାହା ଯାହା କାମ ଦରକାର କରିଚାଲିଛି, କିଛି ପ୍ରଶ୍ନ ନାହିଁ ତା ଭିତରେ, ବିକାର ନାହିଁ ତା ଭିତରେ, କେଉଁଥିପାଇଁ କରିପାରୁଛି, ପ୍ରେମ ପାଇଁ। ଯଦି ହୃଦୟ ଭିତରେ ପ୍ରେମ ରହିଛି ନା, ଯଦି ହୃଦୟ ଭିତରେ ଆମର ପ୍ରେମ ରହିଛି, ତାହେଲେ ଦେଖିବେ ସବୁକିଛି ଆନନ୍ଦମୟ ହେଇଯିବ। ପ୍ରେମ ଭିତରେ କଷ୍ଟ ଜଣାପଡ଼ୁନି, ଆମେ ପ୍ରେମକୁ ନେଇକି ଅନେକ କଷ୍ଟକୁ, କିନ୍ତୁ ବାସ୍ତବରେ ପ୍ରେମ ଦେଖନ୍ତୁ କେମିତି, କର୍ଦ୍ଦମ ଋଷି ତପସ୍ୱୀ ଯଶସ୍ୱୀ ଭାବରେ ସେ ଧ୍ୟାନସ୍ଥ ହେଇକି ବସିଛନ୍ତି, ତାଙ୍କର ପାଖରେ ଜଣେ ରାଜକନ୍ୟା ଯିଏକି ଗୃହକୁ ମଧ୍ୟ ମନେ ପକାଉନାହାନ୍ତି, କୌଣସି କଥା ଚିନ୍ତା କରୁନାହାନ୍ତି, ତାଙ୍କ ପାଇଁ ତାଙ୍କ ଜୀବନ ପାଇଁ ବଡ଼ ହେଇ ତାଙ୍କ ସ୍ୱାମୀଙ୍କର ସେବା, ଧର୍ମପତ୍ନୀ ଭାବରେ ଦେବହୂତି ସେବା କରୁଛନ୍ତି। ଦେଖନ୍ତୁ ରାଜକନ୍ୟା ହେଲେ ମଧ୍ୟ ତାଙ୍କ ଭିତରେ କେତେ ନମ୍ରତା, ଇଏ ହେଉଛି ବାସ୍ତବରେ ପ୍ରେମ। କିଛି ଦିନ କାଳ ଗଡ଼ିଗଲା, ଦିନ ପରେ ଦିନ ପରେ ଦିନ ପରେ ଦିନ ପରେ ରାତି ରାତି ପରେ ଦିନ, ଦିନ ପରେ ରାତି ରାତି ପରେ ଦିନ, ଏମିତି ଗଡ଼ି ଗଡ଼ି ଚାଲିଲା, କାହିଁ କେତେ ବର୍ଷ ଗଡ଼ିଗଲା, ତଥାପି ସେବା କରୁଛନ୍ତି। ରାଜକନ୍ୟାର ଶରୀର ପୁରା ତୋଖା ଗୋରା ଶରୀର ଧୀରେ ଧୀରେ ମଳିନ ପଡ଼ିଗଲାଣି, ସୁନ୍ଦର ସୁନ୍ଦର ଗାଲ ଶୁଖିଗଲାଣି, କେଡ଼େ ସୁନ୍ଦର ସୁନ୍ଦର ଚୁଟି ସିଏ ମଧ୍ୟ ମଳିନ ପଡ଼ିଗଲାଣି, କିନ୍ତୁ ମୁହଁ ଭିତରେ ଯେଉଁ ହସ ସେତେବେଳେ ଥିଲା, ଆଜି ଅଛି ରହିବ, ଏଇଥିପାଇଁ ନା, କାରଣ ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ତା ଭିତରେ ତ୍ୟାଗ ରହିଛି, ତାଙ୍କ ଭିତରେ ପ୍ରେମ ରହିଛି, ଯେଉଁଠି ତ୍ୟାଗ ଅଛି ଯେଉଁଠି ପ୍ରେମ ଅଛି ସେଇଠି ଆନନ୍ଦ ଅଛି। ଯଦି ପ୍ରେମ କରୁଛନ୍ତି ତାହେଲେ ତ୍ୟାଗ କରିବା ଆଗେ ଶିଖନ୍ତୁ, ତାହେଲେ ପ୍ରେମ କରନ୍ତୁ, ନହେଲେ ପ୍ରେମ କରନ୍ତୁନି, ନହେଲେ କାନ୍ଦିବାକୁ ପଡ଼ିବ, ମୁଁ କ'ଣ କରିନଥିଲି ତମେ କାହିଁକି ଏମିତି କଲେ, କାନ୍ଦିବା ପାଇଁ ପଡ଼ିବ ନା, ଯେ ତ୍ୟାଗ କରିପାରିବ ତାହେଲେ ପ୍ରେମ କର, ତେବେ ଯାଇକି ଆନନ୍ଦ ପାଇଯିବ। ଆଜି ତ୍ୟାଗ କରୁଛନ୍ତି, ପ୍ରେମ କରୁଛନ୍ତି, ଆନନ୍ଦ ପାଉଛନ୍ତି, ରାଜକନ୍ୟା ହେଇଥିଲେ ମଧ୍ୟ ଅହଙ୍କାର ନାହିଁ, ଗର୍ବ ନାହିଁ, ଗର୍ବ ଅହଙ୍କାର ଯେଉଁଠି ରହିଥିବ ସେ ପ୍ରେମ କରିବ କେମିତି, ତାଙ୍କ ଭିତରେ ଗର୍ବ ଅହଙ୍କାର ନାହିଁ, କେବଳ ପବିତ୍ର ମନୋଭାବ ରହିଛି, ଶରୀର କ୍ଷୀଣ ହେଇ ହେଇ ଚାଲିଛି, ଦୁର୍ବଳ ହେଇ ହେଇ ଚାଲିଛି ଶରୀର, ଚମ ଲୋଚା ଲୋଚା ହେଇ ଚାଲିଛି, ମାଟି ଲାଗିଗଲା ଭଳି ଦେଖାଯାଉଛି, ତଥାପି ସ୍ୱାମୀଙ୍କ ପ୍ରତି ସେବା ତାଙ୍କର ଟିକେ କମିନି। ଦିନେ ସ୍ୱାମୀ କର୍ଦ୍ଦମ ଆଖି ଖୋଲିକି ଦେଖିଦେଲେ, କେହି ଜଣେ ନାରୀଟିଏ କେହି ଜଣେ ଦେବୀ ଜଣେ ମୋର ସେବା କରୁଛନ୍ତି, ଦେଖି ଦେଖୁଛନ୍ତି ଦେବୀ ହାତ ଯୋଡ଼ି ଦେଉଛନ୍ତି, ଆହା ତମେ ମୋର କେତେ ସେବା କରୁଛ ଦେବୀ, ଦେଖନ୍ତୁ ବର୍ଷ ବର୍ଷ ଧରିକି ଦୀର୍ଘ ବର୍ଷ ତପସ୍ୟା କରିବା ପରେ କର୍ଦ୍ଦମ ଋଷି ଭୁଲି ଯାଇଛନ୍ତି ଯେ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଅଛନ୍ତି, ଦିନେ ସିଏ ବିବାହ କରିଥିଲେ, ଭୁଲି ଯାଇଛନ୍ତି ଏସବୁ କଥା, କାହିଁକି ନା ସିଏ
ଭଗବାନଙ୍କ ଭାବରେ ହଜି ଯାଇଛନ୍ତି, ଭଗବାନଙ୍କ ପ୍ରେମରେ ହଜି ଯାଇଛନ୍ତି, ସଂସାରକୁ ହଜି ଯାଇଛନ୍ତି, ସଂସାରକୁ ହଜେଇ ଦେଇକି ସଂସାରର କଲ୍ୟାଣର ଚିନ୍ତା କରୁଛନ୍ତି, ନିଜ ସଂସାରର କିଛି ଚିନ୍ତା କରୁନାହାନ୍ତି। କାହିଁକି ଜାଣିଛନ୍ତି ନା, ସିଏ ଭାବିଛନ୍ତି ଯିଏ ବିଶ୍ୱଂ ପରିପୃଷ୍ଟଂ ଗ୍ରାମେସ୍ମିନି ସନାତୁର, ବିଶ୍ୱର ଜୀବନ ଗାଁ ଭିତରେ ଅଛି, ଏ ବିଶ୍ୱ ପାଇଁ ଚିନ୍ତା କରିବାର କର୍ତ୍ତବ୍ୟ ହେଉଛି ମୋର। ସେ ଚିନ୍ତା କରିଛନ୍ତି ଏ ବିଶ୍ୱ ମୋର, ବିଶ୍ୱ ହେଉଛି ମୋର ପରିବାର, ବସୁଧୈବ କୁଟୁମ୍ବକମ୍, ବିଶ୍ୱ ହେଉଛି ମୋର କୁଟୁମ୍ବ ବୋଲି ଚିନ୍ତା କରି ସେ ପ୍ରାର୍ଥନା କରିଛନ୍ତି। ସେ କେବଳ ଭାବିନାହାନ୍ତି ନିଜ ପତ୍ନୀ ମୋର କୁଟୁମ୍ବ ବୋଲି, ସବୁ ଭୁଲି ଯାଇଛନ୍ତି। ସ୍ତ୍ରୀ ହାତ ଯୋଡ଼ି ଦେଇକି ଦେବହୂତୀ କହୁଛନ୍ତି, ସ୍ୱାମୀ ଆପଣ ମୋତେ ଦେବି ବୋଲି କହୁଛନ୍ତି ଭଲ, କିନ୍ତୁ ମୁଁ ଆଉ କେଉଁଠୁ ଆସିନି, ମୁଁ ହେଉଛି ମନୁ ସତରୂପାଙ୍କର କନ୍ୟା ଦେବହୂତୀ, ଆପଣ ମୋତେ ବିବାହ କରିଥିଲେ, ମୁଁ ଆପଣଙ୍କର ଧର୍ମପତ୍ନୀ। ଆଶ୍ଚର୍ଯ୍ୟ ହେଇଗଲେ ଆହା, କର୍ଦ୍ଦମ ଋଷି ଚିନ୍ତା କରୁଛି ନା, ଆହା ହା ହା, କି ଦୃଶ୍ୟ ଇଏ, ଜଣେ ରାଜକନ୍ୟା ମୋତେ ବିବାହ କରିଥିଲେ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ, ସବୁ କିଛି ଭୁଲି ଯାଇକି ମୋର ସେବା ତମେ କରିଚାଲିଛ, ତମେ ହେଉଛି ମୋର ପତି ପରମେଶ୍ୱର, ତୁମ ସେବା କରିବିନି ତ ମୁଁ କାହା ସେବା କରିବି। ଦେଖନ୍ତୁ କି ଭାବନା, ସେ ପତି ସେମିତିଆ, ହଁ ଆମେ ସମସ୍ତେ ଚିନ୍ତା କରୁଛୁ, ଆମେ ସତ୍ୟବାନ ହେବା ପାଇଁ ଚିନ୍ତା କରୁନୁ, କିନ୍ତୁ ସାବିତ୍ରୀ ଖୋଜି ଚାଲିଛି, ମିଳିବ କେମିତି? ଆମେ ଆଗେ ନିଜେ ସତ୍ୟବାନ ହେବା, ତାପରେ ଆମେ ସାବିତ୍ରୀଙ୍କୁ ଖୋଜିବା। କର୍ଦ୍ଦମ ଋଷି ସେହି ସ୍ତରର, ଯେହେତୁ ତାଙ୍କୁ ସେହି ସ୍ତରର ପତ୍ନୀ ମିଳିଛନ୍ତି, ଯଦି ଆମ ଭିତରେ ସେହିଭଳି ଭାବନା ନ ରହିବ, ଆମ ଭିତରେ ସେହିଭଳି ପବିତ୍ରତା ନ ରହିବ, ଆମକୁ ପବିତ୍ର ମଣିଷ କେମିତି ମିଳିବେ? ତାହେଲେ ତମେ ରାଜକନ୍ୟା ହେଇକି ତମେ ସୁଖ ଶାନ୍ତିରେ ରାଜ ପରିବାର ଭିତରେ ଆନନ୍ଦରେ ରହିପାରିଥାନ୍ତ, ତା ଭିତରେ ତମେ ଏତେ ଦୁଃଖ କଷ୍ଟ ସହିପାରିଲ କେମିତି? ଯଦି ତୁମେ ଏତେ ଦୁଃଖ କଷ୍ଟ ସହିଛ ନା, ମୁଁ ତମକୁ ବର ପ୍ରଦାନ କରୁଛି, ତୁମେ କ'ଣ ମାଗୁଛ ମାଗ। ଦେବହୂତୀ ହସି ଦେଇକି ହାସ ଯୋଡ଼ୁଛନ୍ତି, କହିଲା ସ୍ୱାମୀ ମୁଁ କ'ଣ ତୁମଠାରୁ ବର ପାଇବା ପାଇଁ ତୁମ ସେବା କରୁଥିଲି, କିଛି ପାଇବାର ଆଶା ନେଇକି ମୁଁ ସେବା କରୁନଥିଲି। ଟିକେ ସଜ୍ଜନ ମୋର ଗୁରୁଜନ ମାନେ, ମୋର ଯୁବପିଢ଼ି ମାନେ, ଆଜିର ପୁଅ ଝିଅମାନେ ଟିକେ ଶୁଣ, ଟିକେ ବିଚାର କର, ମୁଁ ପାଇବା ପାଇଁ ଆପଣଙ୍କର ସେବା କରୁନଥିଲି, କେମିତି କେଉଁଥି ପାଇଁ ସେବା କରିପାରୁଥିଲି? ସ୍ୱାମୀ ଦୀର୍ଘ ଦିନ କାଳ ତପସ୍ୟାରତ ରହିଥିଲେ, କିନ୍ତୁ ତାଙ୍କ ଭିତରେ ରାଜକନ୍ୟା ହେଇଥିଲେ ମଧ୍ୟ ବର୍ତ୍ତମାନ ହେଇଥିଲେ କ'ଣ କରିଥାନ୍ତି? ଏ ତମେ ତମ ଘରେ ରୁହ ବା, ଡିଭୋର୍ସ ପେପର ଲେଖିଦେଇ ଘରକୁ ଚାଲିଯିବେ, କିନ୍ତୁ ସେ ସେଇ କଥା କରିନାହାନ୍ତି। କ'ଣ କରିଦେଲେ ସିଏ? ଗୋଟିଏ କଥା ସିଏ କରିଛନ୍ତି, ପ୍ରେମ। ସେ ପ୍ରେମ କରିଛନ୍ତି ତାଙ୍କ ସ୍ୱାମୀଙ୍କୁ। ଯୋଉଠି ପ୍ରେମ ଅଛି ନା, ସେଠି ସବୁ ଦୁଃଖ ଆନନ୍ଦରେ ପରିଣତ ହେଇଯିବ। ଯୋଉଠି ଭାବ ଅଛି ନା, ସେଇଠି ଜୀବନ ହସି ଉଠିବ। ବର ମୁଁ ମାଗିବିନି, କେବଳ ଏତିକି କହିବି, ଆପଣ ମୋତେ କହିଥିଲେ ଗୋଟିଏ ପୁତ୍ର ପ୍ରଦାନ କରିବେ, ତାପରେ ଆପଣ ପୁଣି ଧ୍ୟାନସ୍ଥ ହେଇକି ବସିଯିବେ, ଆପଣ ପୁଣି ସନ୍ନ୍ୟାସିବେ। ତାଙ୍କର ମନେ ପଡ଼ିଗଲା କର୍ଦ୍ଦମ ଋଷିଙ୍କର, ତାଙ୍କର ପିତା ବ୍ରହ୍ମା କହିଥିଲେ ଯେ ତୁମେ ସଂସାର କରିବ, ସଂସାର ପାଇଁ ଉତ୍ତରଦାୟମାନଙ୍କୁ ସୃଷ୍ଟି କରିବା ପରେ ତୁମେ ଯାହା କରିବ। ବାହ, ଏପଟରେ ପିତାଙ୍କର କଥା, ଏପଟରେ ସମାଜର କଥା, ଦୁଇ ଜଣଙ୍କ କଥାକୁ ମାନିଛନ୍ତି। ବାବାଙ୍କ ପାଖରେ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କ ପାଖରେ ଜଣେ ଆସିଥିଲେ, ଏ ସେବକ ବସିଥାଏ, କହିଲା କହିଲା ବାବା ଗୋଟେ କଥା କହିବି, କ'ଣ ହେଇଛି ନା, ଘରେ ଆମର କଳିଗୋଳ ଲାଗୁଛି, ମୁଁ କ'ଣ କରିବି ଜାଣିପାରୁନି, ମୁଁ ସ୍ତ୍ରୀ ରହିବି ନା ନା ମୋ ମା ରହିବି, କାହା ରହିବି ମୁଁ ଜାଣିପାରୁନି, ସିଏ ତ ଘର ଛାଡ଼ିକି ଆସି ମୋତେ ବିବାହ କରିଛି, ମୁଁ ତ ମୋ ମା ବି ମୋତେ ଜନ୍ମ କରିଛି। ବାବା ଗୋଟିଏ ଧାଡ଼ିରେ ଖାଲି କହିଦେଲେ, ତୁମେ
माँ पाई पुओ हुओ स्त्री पाई स्वामी हुओ माँ पाखरे जो कर्तव्य तुमर कर स्त्री पाखरे जो कर्तव्य कर एवं सुंदर परिवार गठन कर केवल मार हो गले जे संसार हबो संसार सृष्टि हो नुह केवल स्त्री रहीगले भी होता भी नुह तुम्हें माँ को सम्मान माँ को सेवा कर स्त्री को मध्य प्रेम कर ए दुटी कर कि प्रिय सज्जन आज देवहूति हाथ जोड़ी स्वामी की कही आपण पुत्र चाहे शास्त्र कहते शास्त्र भितर कौन शास्त्र कौन लिखाई एत कथा मुनि ऋषि मैंने योगी मैंने गुरु मैंने कौन पाई एत कथा लिखिले जे भली भाव आम जीवन हसी उठिबो आमे जो भल मनीषे भल पथ दे गति करवा आम जीवन आनंदमय हो जीव धर्म अर्जन केमी आम कह शास्त्र पढ़ीदे धर्म अर्जन हो शास्त्र पढ़ीदे केमी धर्म अर्जन हे शास्त्र को से माने पढ़े जो मैंने उपलब्धि करें अनुभव करें जीवर गति अनुभव उद्धव कहले माधव ये सज यापर कौन है कौन कहले मोर प्रिय कर्दम ऋषि कौन कहीदेले सुंदर भाव रे जहा कहले आम आसंता का सका श्रवण करवा कौन कहले पत्नी को देवहूति से कथा आम श्रवण करवा जो कथा श्रवण करवा द्वारा आम जीवन सुटिबो जो नाम करवा द्वारा आम पर सुटिबो आपण माने से परिवार को परिवेश को जीवन को हसेवा पई आम एका संगे कौन कहवा भज मन भज मन भज मन भज मन भज मन भजु थारे भागवत कथा तुंडे गाई तुंडे बोली हरु थारे व्यथा तुंडे गाई मुंडे बोली हरु थारे व्यथा भज मन भज मन भज मन भज मन भज मन भजु थारे भागवत कथा तुंडे गाई बोली हरु थारे व्यथा तुंडे गाई मुंडे बोली हरु थारे व्यथा तुंडे गाई मुंडे बोली हरु थारे व्यथा तुंडे गाई मुंडे बो